ଆଜି ଆମେ ମର୍ଗନ ହାଉଜେଲଙ୍କର ଗୋଟେ ବହୁତ ଲୋକପ୍ରିୟ ବହି ଅଛି ନା, ଦ ସାଇକୋଲୋଜି ଅଫ୍ ମନି? ହଁ, ବହୁତ ଜଣାଶୁଣା। ହଁ, ତ ସେଇ ବହିର କିଛି ମୁଖ୍ୟ କଥା, ମାନେ ତା ଭିତରକୁ ଯାଇ ଟିକେ ଦେଖିବା। ନିଶ୍ଚୟ। ବହିଟା କହୁଛି କି ଆର୍ଥିକ ସଫଳତା ଆମେ କ'ଣ ଜାଣିଛୁ ତା ଉପରେ ଏତେଟା ନୁହେଁ, ବରଂ ଆମେ କେମିତି ବ୍ୟବହାର କରୁଛୁ ସେଇଟା ବେଶୀ ଜରୁରୀ। ଏକଦମ ସଠିକ କଥା। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ବି ସାମ୍ନାକୁ ଆସେ ଯେ କେମିତି କିଛି ବହୁତ ପାଠ ପଢ଼ିଥିବା ଲୋକ, ବୁଦ୍ଧିଆ ଲୋକ ବି ପଇସାପତ୍ର ମାମଲାରେ ସଂଘର୍ଷ କରନ୍ତି, ଆଉ କିଛି ମାନେ ସାଧାରଣ ଜ୍ଞାନ ଥିବା ଲୋକ ବି ଦେଖିବେ ଧୀରେ ଧୀରେ ବହୁତ ଆଗେଇ ଯାଆନ୍ତି। ହଁ, ଏଇଟା ହିଁ ମୂଳ କଥା। ଟଙ୍କା ବିଷୟଟା ଖାଲି ଗଣିତ ନୁହେଁ। ଏହା ପଛରେ ଗଭୀର ମନୋବିଜ୍ଞାନ ରହିଛି। ହାଉଜେଲ ଯେଉଁ ନିୟମ କିମ୍ବା ଖେଳ କଥା କହୁଛନ୍ତି, ସେଗୁଡ଼ାକ ପ୍ରକୃତରେ ଆମର ବ୍ୟବହାରର ଢାଞ୍ଚା, ଆମର ଆଚରଣ, ଯାହା ଆମେ ବେଳେବେଳେ ନିଜେ ବି ବୁଝିପାରୁନୁ। ତେଣୁ ଧନ ସମ୍ପତ୍ତି ପାଇଁ ଏଇ ମନୋବୈଜ୍ଞାନିକ ଦିଗଟାକୁ ବୁଝିବା, ଜାଣିଛନ୍ତି, ନିହାତି ଜରୁରୀ। ଆଚ୍ଛା, ତେବେ ଏଇ ନିୟମଗୁଡ଼ିକ କହିଲେ ବହିରୁ ଏମିତି ଗୋଟିଏ କିଛି ଆଶ୍ଚର୍ଯ୍ୟ କଲା ଭଳିଆ କଥା କହିବେ କି, ଯାହା ଆମ ଟଙ୍କାକୁ ଦେଖିବାର ନଜରିଆ ବଦଳେଇ ଦେଇପାରେ? ହଁ, ନିଶ୍ଚୟ। ଦେଖନ୍ତୁ, ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯାହା ହାଉସେଲ କହନ୍ତି, ସେଇଟା ହେଲା ଧନୀ ହେବା ଆଉ ଧନୀ ହୋଇ ରହିବା, ଏ ଦିଟା ପୁରା ଅଲଗା ଜିନିଷ। ସତରେ? ଅଲଗା କେମିତି? ହଁ, ଧନୀ ହେବା ପାଇଁ ବୋଧେ ଅଧିକ ଆଶାବାଦୀ ହେବାକୁ ପଡ଼େ, ରିସ୍କ ନେବାକୁ ପଡ଼େ। ହଁ, ସେଇଟା ତ ଲାଗେ। କିନ୍ତୁ ଧନୀ ହୋଇ ରହିବା ପାଇଁ ସେଠି ପୁରା ଭିନ୍ନ ମାନସିକତା ଦରକାର, ଯେମିତିକି ବିନମ୍ରତା। ବିନମ୍ରତା। ହଁ, ଆଉ ସମ୍ପତ୍ତି ହରେଇବାର ଭୟ, ମାନେ ସଚେତନତା। ଅନେକ ଲୋକ କ'ଣ କରନ୍ତି କି ଯେଉଁ ଉପାୟରେ ଧନୀ ହେଇଥାନ୍ତି, ସେଇ ସେଇ ଉପାୟରେ ରହିବାକୁ ଚେଷ୍ଟା କରନ୍ତି ଆଉ ବିଫଳ ହୁଅନ୍ତି। ବା, ଏହା ତ ବେଶ ଗଭୀର କଥା। ମାନେ ଯେଉଁ ଗୁଣ ଧନୀ କଲା, ସେହି ଗୁଣ ହିଁ ପରେ ତଳକୁ ନେଇ ଆସିପାରେ। ଏକଦମ। ଆଚ୍ଛା, ଏହା ଛଡ଼ା ଆଉ କୋଉ ମନୋବୈଜ୍ଞାନିକ କଥା ଉପରେ ବହିରେ ଗୁରୁତ୍ୱ ଦିଆଯାଇଛି? ଆଉ ଗୋଟେ ମୁଖ୍ୟ ବିଷୟ ହେଲା ଭାଗ୍ୟ ଆଉ ବିପଦ, ମାନେ ଲକ୍ ଆଣ୍ଡ ରିସ୍କ। ଓହୋ, ଭାଗ୍ୟ ଆଉ ବିପଦ। ହଁ, ହାଉସେଲ ଦେଖାଉଛନ୍ତି ଯେ ଆମେ ସାଧାରଣତଃ ଅନ୍ୟମାନଙ୍କ ସଫଳତାରେ ଭାଗ୍ୟର କଥାଟାକୁ ଏତେ ଦେଖୁନୁ। ହଁ, ଭାବୁ ସେ ନିଜେ ସବୁ କରିଛି। ହଁ, ତା କୌଶଳକୁ ବେଶୀ ମହତ୍ତ୍ୱ ଦଉ, ଆଉ ଯେତେବେଳେ ନିଜ କଥା ଆସେ, ରିସ୍କଟାକୁ ସେତେ ଗୁରୁତ୍ୱ ଦେଉନୁ। ଠିକ କଥା। ଏଟା ବୁଝିବା ଦରକାର କି ଦୁନିଆଟା ବହୁତ ଅନିଶ୍ଚିତ, କିଛି ବି ହେଇପାରେ। ତେଣୁ ଯାହା ଆମ ନିୟନ୍ତ୍ରଣରେ ଅଛି, ଯେମିତିକି ଆମେ କେତେ ସଞ୍ଚୟ କରୁଛୁ, ଆମ ଖର୍ଚ୍ଚ କରିବାର ଅଭ୍ୟାସ କେମିତି, ସେଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବା ଦରକାର। ଆଉ ସେ ଯୋଉ man in the car paradox କଥା କହିଛନ୍ତି, ହଁ, ସେଇଟା କ'ଣ? ଆମେ ଦାମୀ ଗାଡ଼ି ଦେଖିଲେ ଭାବୁ, ବାଃ, କେତେ ପଇସାବାଲା ଲୋକ। କିନ୍ତୁ ଗାଡ଼ି ଭିତରେ ବସିଥିବା ଲୋକଟା ବିଷୟରେ ଆମେ ଭାବୁନୁ କି ତାକୁ ପ୍ରଶଂସା କରୁନୁ। ଆମେ ଖାଲି ଗାଡ଼ିଟା ଦେଖୁଛୁ। ଓହୋ, ମାନେ ଆମେ ବାହାର ଦେଖାଣିଆ ଜିନିଷରେ ବେଶୀ ପ୍ରଭାବିତ ହଉଛୁ। ବିଲକୁଲ। ଠିକ କହିଲେ। ତେଣୁ ଧନୀ ହୋଇ ରହିବା ପାଇଁ ବିନମ୍ର ହେବା, ଭାଗ୍ୟ ଆଉ ବିପଦକୁ ସ୍ୱୀକାର କରିବା ଏବଂ ନିଜ ନିୟନ୍ତ୍ରଣରେ ଥିବା ଜିନିଷ, ଯେମିତି ସଞ୍ଚୟ, ତା ଉପରେ ଫୋକସ୍ କରିବା, ଏଗୁଡ଼ିକ ହିଁ ପ୍ରକୃତରେ କାମ ଦିଏ, ଆୟ ଯେତେ ହେଉ ପଛେ। ଏକଦମ, ଏଇଟା ହିଁ ମୂଳ କଥା। ବୋଧହୁଏ ଏଇଟା ହିଁ ପୁସ୍ତକର ମୁଖ୍ୟ ବାର୍ତ୍ତା, ନା? ହଁ, ଆଉ ଗୋଟିଏ କଥା ମନେ ରଖିବା ଦରକାର। ହାଉସେଲ ସବୁବେଳେ ଦୀର୍ଘମିଆଦୀ ଦୃଷ୍ଟିକୋଣ, ମାନେ ଲଙ୍ଗ ଟର୍ମ ଭ୍ୟୁ ଉପରେ ବହୁତ ଜୋର ଦିଅନ୍ତି। ଲଙ୍ଗ ଟର୍ମ, ଆଜି ଆମେ ଟଙ୍କାକୁ ନେଇ ଯେଉଁ ଛୋଟ ଛୋଟ ନିଷ୍ପତ୍ତି ନେଉଛୁ, ଯେଉଁ ଆଚରଣ କରୁଛୁ, ସେଗୁଡ଼ିକ ସମୟକ୍ରମେ ମିଶି ମିଶି ବହୁତ ବଡ଼ ପ୍ରଭାବ ପକାଏ, ଯାହାକୁ କମ୍ପାଉଣ୍ଡିଂ କୁହନ୍ତି। ଆଚ୍ଛା, କମ୍ପାଉଣ୍ଡିଂର ଶକ୍ତି। ହଁ, ବଡ଼ ଜିତିବା ଅପେକ୍ଷା ବେଳେବେଳେ ବଡ଼ ଭୁଲ ନ କରିବାଟା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଏ ବହୁତ ଭଲ କଥା କହିଲେ। କାରଣ ଆଜି ଆମେ ଯେମିତି ଟଙ୍କା ସହ ବ୍ୟବହାର କରୁଛୁ, ଆସନ୍ତାକାଲି ଆମର ଆର୍ଥିକ ସ୍ଥିତି ସେମିତି ହେବ। ତେବେ ମୋଟାମୋଟି ଭାବେ ଯଦି ଦେଖିବା, ଆମର ଆର୍ଥିକ ସ୍ଥିତିଟା ଖାଲି ବଜାର କି ଅର୍ଥନୀତି କି ଆମ ବୁଦ୍ଧି ଉପରେ ନିର୍ଭର କରୁନି। ନା, ବିଲକୁଲ ନୁହେଁ। ବରଂ ଟଙ୍କାକୁ ନେଇ ଆମ ନିଜର ଭିତରର ମନୋଭାବ, ଆମ ଭୟ, ଆମ ଆଶା, ଆମ ବ୍ୟବହାର, ଏସବୁକୁ ବୁଝିବା ଆଉ ତାକୁ ଠିକ୍ ଭାବେ ଚଳେଇବା ଉପରେ ବହୁତ କିଛି ନିର୍ଭର କରୁଛି। ଏକଦମ ସତ କଥା। ଶେଷରେ ଗୋଟେ କଥା ମନକୁ ଆସୁଛି। ଆମ ପ୍ରତ୍ୟେକଙ୍କର ବୋଧେ ଟଙ୍କାକୁ ନେଇ ଗୋଟେ ନିଜସ୍ୱ, ମାନେ ଅଲିଖିତ କାହାଣୀ ବା ନିୟମ ଭଳି କିଛି ଥାଇପାରେ, ହଁ, ସମ୍ଭବ। ଯାହା ଆମର ଆର୍ଥିକ ନିଷ୍ପତ୍ତିଗୁଡ଼ିକୁ ପ୍ରଭାବିତ କରୁଛି, ହୁଏତ ଆମେ ଜାଣି ବି ନଥିବୁ। ହଁ, ଅଜାଣତରେ। ତେବେ ସେହି ନିଜସ୍ୱ ନିୟମଟାକୁ ଚିହ୍ନିବା, ତାକୁ ବୁଝିବା ଏହା ଦ୍ୱାରା ଜଣେ ନିଜର ଆର୍ଥିକ ଯାତ୍ରାକୁ କେମିତି ଗୋଟେ ନୂଆ ଦିଗ ଦେଇପାରିବ, ଏଇଟା ଭାବିବା କଥା। ନିଶ୍ଚୟ ଭାବିବା କଥା।